ନମସ୍କାର, ନିହାରିକା ଖାନା ଖଜାନାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଡାଲ ଫ୍ରାଏ। ଇଟା ମୁଇଁ ବୁଟ ଡାଲିରେ ବନାବି। ଇଟାକେ ଚନା ଡାଲ ବି କହେସନ୍। ଆପଣ ଇତା ସାଙ୍ଗେ ରୁଟି, ଗରମ ଭାତ, ପୁରୀ ଖାଇପାରବେ। ବହୁତ ଟେଷ୍ଟ ଲାଗ୍ସି। ଚାଲୁନ୍, ଆମେ ଆମର୍ ରେସିପିଟା ଷ୍ଟାର୍ଟ କର୍ମା। ମୁଇଁ ଗୁଟେ କପ୍ ବୁଟ ଡାଲିକେ 3 ଘଣ୍ଟା ପାନିରେ ଭିଜେଇ କରି ରଖିଥିଲି। ଦେଖୁନ୍, ଆମର୍ ଡାଲିଟା କେନ୍ତା ଭଲସେ ଫୁଲି ଯାଇଛେ। ମୁଇଁ ଗୁଟେ ପ୍ରେସର କୁକରରେ 2 କପ୍ ପାନି ଦେଲି। ଆଉ ଯେନ୍ ଭିଜେଇକିରି ରଖିଥିଲି, ଡାଲିଟା ବି ଦେଇଦେଲି। ତାରପରେ ମୁଇଁ ନୁନ୍ ଦେମି। ଆପଣ ଆପଣଙ୍କର ଟେଷ୍ଟ ହିସାବେ ନୁନ୍ ଦେବେ। ମୁଇଁ ଇନେ 1.5 ଚାମଚ ନୁନ୍ ଦେଲି ଆଉ 2 ଚାମଚ ହଳଦୀ ଦେଲି। ଆଉ ସବୁ ଭଲସେ ମିକ୍ସ ହେବା ବୋଲିକରି ହଲେଇ ଦେଲି। ଦେଖୁନ୍, ଆମର୍ ସବୁ ଭଲସେ ମିକ୍ସ ହେଇଗଲା। ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକିରି କୁକର୍ଟା ବସେଇଦେଲି। ତାରପରେ ଢକ୍କନ୍ ଲଗେଇଦେଲି। ଡାଲିଟା ବେଶୀ ଟାଇମ୍ ନାଇଁ ସିଝାବେ। ଇଟା ଦରଦରା ହେଇଥିଲେ ବହୁତ ଟେଷ୍ଟ ଲାଗ୍ସି। ଇନେ ମୁଇଁ ତିନିଟା ସିଟି ଦେବି। ଦେଖୁନ୍, ଗୁଟେ ହାଇ ଫ୍ଲେମ୍ରେ ସିଟି ମାରଲା ଆଉ ଦୁଇଟା ମିଡ଼ିୟମ୍ ଫ୍ଲେମ୍ରେ। ତାରପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଆମର୍ କୁକର୍ଟା ଥଣ୍ଡା ହେଇଗଲା। ଏଛେନ୍ ଆମେ ଦେଖ୍ମା, ଆମର୍ ଡାଲିଟା କେନ୍ତା ସିଝିଛେ ଯେ। ଦେଖୁନ୍, ଆମର୍ ଡାଲିଟା ଭଲସେ ସିଝିଛେ। ଗୁଟେ କଡ଼େଇରେ ମୁଇଁ ଗରମ କରିକି 2 ଚାମଚ ସୋରିଷ ତେଲ ଦେଲି। ଆପଣ କେନ୍ସି ବି ଆଇଟମ୍ ସୋରିଷ ତେଲରେ ରାନ୍ଧବେ, ବହୁତ ଟେଷ୍ଟ ଲାଗ୍ସି। ଆମର୍ ତେଲଟା ଗରମ ହେଇଗଲା। ମୁଇଁ ହେଥିରେ ଚାମଚେ ଜିରା ଦେଲି। ଜିରାଟା ଆମର୍ ଫୁଟି ଫୁଟି ଆସିଲାନ, ଦୁଇଟା ଶୁଖା ମିର୍ଚା ଦେଲି। ତାରପରେ ମୁଇଁ ସବୁକେ ଭଲସେ ଭାଜି ଦେଲି। ଏଛେନ୍ ମୁଇଁ ଗୁଟେ ପିଆଜକେ କାଟିକି ରଖିଥିଲି, ସେଟାକେ ପକେଇଦେଲି। ଆଉ ପିଆଜଟା ଆମର୍ ଲାଲ ହେବାର୍ ତକ୍ ଆମେ ଭାଜମା। ଦେଖୁନ୍, ଆମର୍ ପିଆଜଟା କଲର୍ ଚେଞ୍ଜ ହେଇ ହେଇ ଆସଲାନ। ଦେଖୁନ୍, ଆମର୍ ପିଆଜ ଏଛେନକା ପୁରା ଲାଲ ହେଇଗଲା। ଏଛେନ୍ ଚାମଚେ ମୁଇଁ ଅଦା ଲେସୁନର ପେଷ୍ଟ ଦେଲି। ଆଉ ଏଇଟା 2 ମିନିଟ୍ ଭାଜବି, ତାର କଞ୍ଚାର ସ୍ମେଲଟା ଯିବାର୍ ତକ୍। ତାପରେ ମୁଁ ଏଇଟା କସ୍ତୁରୀ ମେଥି ଦେଲି କ୍ରସ୍ କରିକି। କସ୍ତୁରୀ ମେଥିଟା ଏଇଥିର୍ ଟେଷ୍ଟକେ ବଢ଼ାସି। 1 ଚାମଚ କାଶ୍ମୀରୀ ମିର୍ଚ ଦେଲି। 1 ଚାମଚ ମ୍ୟାଗି ମସଲା ମ୍ୟାଜିକ୍ ଦେଲି। ଗୋଟେ ଚାମଚ ଗରମ ମସଲା ଦେଲି, ଗୋଟେ ଚାମଚ ଧନିଆ ଦେଲି, ଗୋଟେ ଚାମଚ ଜିରା ଦେଲି। ଇଟା ବେଶୀ ଟାଇମ୍ ନାଇଁ ଭାଜବେ, ଇଟା ଯେହେତୁ ଶୁଖା ମସଲା। ଦେଖୁନ୍, ଆମର୍ ମସଲାଟା ଭଲସେ ମୁଇଁ ଭାଜିଦେଲି। ମସଲାଟା ଭାଜି ହେଇଗଲା ପରେ ଟମାଟୋଟା ଦେଇଦେଲି। ଟମାଟୋ ଆମେ ସଫ୍ଟ ହେବାର୍ ତକ୍ ଭାଜମା। ଦେଖୁନ୍, ଆମର୍ ଟମାଟୋଟା ସଫ୍ଟ ହେବା ବୋଲି ମୁଇଁ ଏଥିରେ ଅଧା କପ୍ ପାଏନ୍ ଦେଲି ଆଉ ତାହାକେ ସିଝାବାର୍ ଲାଗି ଗୋଟେ ଢାଙ୍କି ଦେଲି। ଏବେ ମୁଇଁ କଭର୍ରେ ଏଛେନ୍ ତାକେ ଢାଙ୍କି ଦେଲି। ଦେଖୁନ୍, ଆମର୍ ଟମାଟୋଟା ଭଲସେ ସଫ୍ଟ ହେଇଗଲାନ ଆଉ ମସଲାରୁ ଆମର୍ ତେଲ୍ ବାହାରକେ ବାହାରି ଗଲାନ। ଆମର୍ ମସଲାଟା ଭଲସେ କଷି ହେଇଯାଇଛେ। ଏଛେନ୍ ମୁଇଁ ଯେନ୍ ଡାଲି ରଖିଥିଲି, ତାହାକେ ଦେଇଦେଲି। ଆଉ ଯେନ୍ ପ୍ରେସର୍ କୁକର୍ନେ ସବୁ ଡାଲି ଥିଲା, ମୁଇଁ ସେତାକେ ଧୁଇ କରି ଦେଇଦେଲି। ଆଉ ଭଲସେ ସବୁକେ ଘାଣ୍ଟି କରି ମିକ୍ସ କରିଦେଲି। ଦେଖୁନ୍, ଏଛେନ୍ ଆମେ ଆମର୍ ଡାଲିଟା ଫୁଟବାର୍ ଲାଗି ଛାଡ଼ିଦେମା। ଆମର୍ ଡାଲିଟା ଫୁଟି ଫୁଟି ଆଉଛେ। ଦେଖୁନ୍, ଆମର୍ ଡାଲିଟା ଭଲସେ ଫୁଟିଗଲାନ। ଏଛେନ୍ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଲି। ମୋର୍ ରେସିପିଟାକେ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ଲା, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆପଣ ଆପଣଙ୍କର ରିଲେଟିଭ୍, ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ସେୟାର କରିବେ। ଫେର୍ ଗୋଟେ ରେସିପି ସାଙ୍ଗେ ଭେଟ ପଡ଼ମା। ନମସ୍କାର।